ଆପଣ ଦେଖୁଛନ୍ତି ଆମ୍ଟି ଧାନ ବୋଝେଇ ଟ୍ରକରେ ଏଣ୍ଡିଆ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରା ଗାଁ ଛକ ନିକଟରେ ଧାନ ବୋଝେଇ ଆସୁଥିବା ଏକ ଟ୍ରକ ବିଦ୍ୟୁତ ଖୁଣ୍ଟରେ ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ନବରଙ୍ଗପୁର ରିଜର୍ଭ ଅଫିସ ନିକଟରୁ ତାରା ଗାଁର ଚାଷୀ ଡମୁରଣଙ୍କ ଧାନ ଟ୍ରକରେ ବୋଝେଇ ହୋଇ ନିଜ ଗ୍ରାମକୁ ଆସୁଥିବା ବେଳେ ତାରା ଗାଁ ଭିତରେ ହିଁ ତାର ସଂସ୍ପର୍ଶରେ ଆସିଥିଲା। ଗାଡ଼ିରେ ବସିଥିବା ଚାଷୀ ଡମୁରଣା ସହିତ ଡ୍ରାଇଭର ହେଲ୍ପର ସଙ୍ଗେ ସଙ୍ଗେ ଗାଡ଼ିରୁ ତଳକୁ ଓହ୍ଲାଇ ପଡ଼ିଥିଲେ, ଫଳରେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ନବରଙ୍ଗପୁର ଅଗ୍ନିଶମ ବାହିନୀ ଓ ପାପଡ଼ାହାଣ୍ଡି ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।